ମୁଁ ଯାଇଥିଲୁ ଭଟଲି, ମାଉସୀ ମା ମନ୍ଦିର ପ୍ରତିଷ୍ଠା ଚାଲିଛି। ଆମେ ମନ୍ଦିର ପାଖେ ପହଞ୍ଚି ସାରିଲୁନ, ଆମ ଲେଫ୍ଟ ସାଇଡ଼୍ରେ ବୋଧେ ଏନୁ ପ୍ରୋଗ୍ରାମ୍ ହେଉଛି, ରାତି ଭକ୍ତମାନେ ବସିଛନ୍, ବହୁତ ଖରା ହେଉଛି ବୋଲିକରି ମା ମାଉସୀ ମାନେ ବସିଛନ୍। ଆମେ ଧୀରେ ଧୀରେ ଆଗକେ ବଢ଼ିଲୁ, ଆଗକେ ବଢ଼ିଲା ପରେ ଆମେ ଦେଖିଲୁ ସାମ୍ନାରେ ହୋମ ଯଜ୍ଞର ମଣ୍ଡପ ଲାଗିଛି, ସାମ୍ନାରେ ହୋମ ଯଜ୍ଞ ହେଉଛି, ଲୋକଙ୍କର ଭିଡ଼ ଟିକେ ନେଇଛ ମୁତକ ଖରା ହେଉଛି ବୋଲି ଲୋକ ଟିକେ ନାସ ପାରତେଲ, ଆମେ ଟିକେ ଜଲ୍ଦି ଆସି ଯାଇଛୁ। ଏବଂ ଲାଗିଛି ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ରୂପ, ସାମ୍ନାରେ ହେଲା ଆମର ମନ୍ଦିର, ମାଉସୀ ମା ମନ୍ଦିର, ଆଉ ରାଇଟ୍ ସାଇଡ଼୍ରେ ହେଲା ହୋମଯଜ୍ଞ। ଏଇଟା ଆସିଲା ଆମର ମନ୍ଦିର, ମନ୍ଦିର ଟିକେ ବୁଲି ଆସମା, ଦର୍ଶନ କରି ଆସମା। ମନ୍ଦିର ତ ପ୍ରତିଷ୍ଠା ନାଇଁ ହେବାର ତେଲ, ବାକି ମନ୍ଦିର ଟିକେ ବୁଲି ଆସମା, କେନ୍ତା ହେଇଛି, ସୁନ୍ଦର ହେଇଛି, ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଭାଙ୍ଗରେ ଟିକେ ବୁଲି ଆସମା, କେନ୍ତା କେନ୍ତା ହେଇଛି, ଭିତର ବହୁତ ସୁନ୍ଦର ସଜେଇଛନ୍, ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି, ଛୋଟ ଅଛି ବହୁତ ସୁନ୍ଦର ହେଇଛି, ତାର ପହଞ୍ଚ ମାନେ ତ ମସ୍ତ ହେଇଛି, ଲମ୍ବା ହେଇକରି ଏକ ମନ୍ଦିର ଭାଙ୍ଗରେ ଚାରିଆଡ଼େ ଆମେ ବୁଲୁଛୁ। ଆପଣମାନଙ୍କୁ ଦେଖାଉଛେ ଚାରିଆଡ଼େ କେନ୍ତା ସୁନ୍ଦର ଦେଖାଯିବ ଯେ। ଏଇଟା ସାମ୍ନା ହେଲା ତାର ପହଞ୍ଚ, ଯେନୁ ଭକ୍ତମାନେ ଚଢ଼ୁଛନ୍, ଏନୁ ସେଲ୍ଫି ନେଉଛନ୍, ବହୁତ ବଢ଼ିଆ ସୁନ୍ଦର ହେଇଛି, ଫଟୋ ଉଠା ଉଠାବାର୍କେ ବହୁତ ଲମ୍ବା ଲାଗୁଛି। ଏଇଟା ହେଲା ଆମର ହୋମଯଜ୍ଞ, ଯେନ ହୋମ ଲାଗିଛି, ଲୋକମାନେ ଯେନ୍ ଧାନ ଦୁନା ଧାନ ଦେଉଛନ୍, ସବୁ ଗଦା ହେଇଛି, ଲୋକ ବସିକି ଦେଖୁଛନ୍। ସାମ୍ନାରେ ହେଲା ଆମର ପୂଜାପାଠ ଯେନ୍ଟା ଚାଲିଛି ସାମ୍ନାରେ, ସେଇଟା ଏଇଟା ଆମ ଜଗନ୍ନାଥ ବିଭିନ୍ନ ରୂପରେ ଅଛନ୍, ଆଗେ ବି ଅଛନ୍, ବିଭିନ୍ନ ରୂପରେ ଜଗନ୍ନାଥ ମହାପ୍ରଭୁ ସଜା ହେଇଛି, ସ୍ଥାପନା କରାହେଇଛି ଜାଗାରେ। ଏ ଜାଗାରେ ଆମର ଏଣ୍ଟ୍ରି ହେଉଛି ହୋମଯଜ୍ଞକେ ଯିବାର୍ ଲାଗି, ଯେନ୍ଟାକି ଦାନ ବାକ୍ସ ଲାଗିଛି, ଲୋକ ବିଭିନ୍ନ ପ୍ରକାର ଲୋକ ଦାନ ଦେଉଛନ୍, ମହାପ୍ରଭୁ ଦର୍ଶନ ବି କରୁଛନ୍। ସାମ୍ନାରେ ପୂଜା ହେଉଛି, ସେତେବେଳେ ଭୋଗ ଖାଇବା ଯିବୁ କହିଲୁ, ରାସ୍ତାରେ ଭେଟି ପଡ଼ିଲି, ଟିକେ କୀର୍ତ୍ତନ କୀର୍ତ୍ତନ ଟିକେ ଦେଖିଦେମା, ହରେ କୃଷ୍ଣ ହରେ କୃଷ୍ଣ, ଏମିତି କୀର୍ତ୍ତନ ଚାଲିଛି। ରାସ୍ତାରେ ବହୁତ ଲୋକ ଜମା ହେଇଥିଲେ, ଆମେ ଦେଖିଲୁ କ'ଣ ହେଉଛି, ଭାବିଲୁ କୀର୍ତ୍ତନ ହେଉଛି, ମନ୍ଦିରରୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛେ ଭୋଗ ଖାଇବାକୁ ଦେଉଛନ୍, ଯେନ ଅନ୍ୟ ଭୋଗ ମିଳୁଛି ଆମେ ସେମିତି ଯାଉଛୁ, ଏଇଟା କୀର୍ତ୍ତନ ଟିକେ ଦେଖିଲେ ମୋ ରାସ୍ତାରେ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ସାରିଲୁନ ଭୋଗ ଜାଗାକେ, ମନ୍ଦିରରୁ ପୁରା ପ୍ରାୟ ହାଟପଦା ପାଖେ ଦିଆ ହେଉଛି, 1 କିଲୋମିଟର ଡିଷ୍ଟାନ୍ସରେ ଆମେ ଭୋଗ ଖାଇବାର ଲାଇନ ଲାଗିଛୁ। ଖାଲି ଥିଲେ, ବେଶୀ ଲୋକ ଭିଡ଼ ବି ନଥାଏ, ଭୋଗ ବହୁତ ସୁବିଧାରେ ମିଳିଗଲା ଆମକୁ, ଲୋକ ନାଇଁ ପହଞ୍ଚି ପାରୁଥିଲେ, ଟିକେ ଜଲ୍ଦି ପହଞ୍ଚିଛୁ ବୋଲି ଟିକେ ଭୋଗ ଆରାମସେ ମିଳିଗଲା ଆମକୁ, ପ୍ରସାଦ ପାଇଗଲୁ, ପ୍ରସାଦ ସେବନ କରିସାରିଲୁ, ପ୍ରସାଦ ସେବନ କରିସାରିଲା ପରେ ଆମେ ବାହାରିଲୁ ଟିକେ ମୀନା ବଜାର ବୁଲି ଆସମା। ମୀନା ବଜାର ଭିତରେ ଏଣ୍ଟ୍ରି କଲୁ, ବିଭିନ୍ନ ପ୍ରକାର ଦୋକାନ ଲାଗିଛି, ଫାଷ୍ଟଫୁଡ଼ ସେଣ୍ଟର ମାନ ବି ଲାଗିଛି, ଆଇସକ୍ରିମ ଫାଷ୍ଟଫୁଡ଼ ସେଣ୍ଟର, ଷ୍ଟେସନାରୀ ଦୋକାନ ସବୁ ଲାଗିଛି, ପଛକେ ଅଛି ଲେହେଟି ମାନେ, ବିଭିନ୍ନ ପ୍ରକାର ଲେହେଟି, 4-5ଟା ଲେହେଟି ବି ହେଇଛି ଏଥର, ଗୋଟେ ବଡ଼ ଲେହେଟି ହେଇଛି, ଦେହ 2ଟା ଖଣ୍ଡେ ହେଇଛି ଏମିତି ଲାଗୁଛି। ଗହଳି ଟିକେ ନାଇଁ ହେବାର ତେଲ, ବର୍ତ୍ତମାନ ତ 5ଟା ଉପରେ ହେଲାନ, ତଥାପି ଟିକେ ରାଉଣ୍ଡଟେ ମାରିଦେବା ଭାବିଲୁ। ଫାଷ୍ଟଫୁଡ଼ ସାଇଡ଼୍ରୁ ଆମେ ବାହାରିଲା ପରେ ପଛକେ ଗଲୁ, ପଛକେ ଗଲା ପରେ ଲାଗିଛି ଆମର ଲେହେଟି ମାନେ, ଛୋଟ ଛୋଟ ଲେହେଟି, ବଡ଼ ବଡ଼ ଲେହେଟି, ବ୍ରେକ୍ ଡ୍ୟାନ୍ସ, ରାମଦୁଲି, ରାମଦୁଲି ଗୀତ ଅଛି, ବ୍ରେକ୍ ଡ୍ୟାନ୍ସ ଗୁଡ଼ ଅଛି ବୋଧେ, ଆଉ 2 ଲାଇନ୍ 3 ଲାଇନ୍ରେ ମୀନା ବଜାର ସରିଗଲା ଆମର ଗୁଲବାରଟା, ସନ୍ଧ୍ୟା ହେଇ ବସଲାନ, ଭାବିଲେ ତୁମେ ବାହାରିଛି ମା ଘରକେ, ସନ୍ଧ୍ୟା ହେଇ ବସଲାନ ଘରକେ ବାହାରିଲୁ। ଥ୍ୟାଙ୍କ ୟୁ।